ନମସ୍କାର ସାଙ୍ଗମାନେ, ଖାନା ଖଜାନାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୁନ୍ଦୁରି ମସଲାର ଏକ ସୁନ୍ଦର ରେସିପି, ଯେଉଁଟାକି ଗରମ ଭାତ ଏବଂ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ କୁନ୍ଦୁରି ଏବଂ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ତାକୁ ଭଲସେ ପରିଷ୍କାର କରି ଧୋଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେବା ଏବଂ କଡ଼େଇ ଟିକେ ଗରମ ହେଇଯିବା ପରେ ଆମେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ସେଥିରେ ଏମିତି କଟା ପିଆଜ, 6-7 କୋଲା ରସୁଣ, 1 ଚାମଚ ଗୋଟା ଧନିଆ, 1 ଚାମଚ ଗୋଟା ଜିରା, ଏମିତି କିଛି ଗୋଟା ଚିନାବାଦାମ ମଞ୍ଜି ଦେଇ ତାକୁ ଗୋଳେଇ ନେବା ଏବଂ କିଛି ସମୟ ପରେ ଆମେ ସେଥିରେ କଟା ଟମାଟୋ ଦେଇଦେବା। ଟମାଟୋ ଦେଇସାରିବା ପରେ ସବୁତକ ଆମେ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଟମାଟୋ ପୁରା ନରମ ହେଇଯାଇଥିବ। ବର୍ତ୍ତମାନ 4-5 ମିନିଟ୍ ହେଇଯିବା ପରେ ଟମାଟୋ ଆମର ଭଲସେ ସିଝିଗଲାଣି। ତାକୁ ଏମିତି ଧୀରେ ଧୀରେ ଗୋଟେ ଗିନାରେ କାଢ଼ି ନେବା। ଏସବୁ କାଢ଼ି ନେଇ ସାରିବା ପରେ ଏବେ ଟମାଟୋ ଏବଂ ଏସବୁ ଗୋଟା ମସଲାକୁ ଥଣ୍ଡା ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଏବେ କଡ଼େଇ ବସେଇ ସେଥିରେ ତେଲ ଦେଇଦେବା ଏବଂ ତେଲ ଗରମ ହେବା ପାଇଁ ଅଳ୍ପ ସମୟ ଆମେ ଛାଡ଼ିଦେବା। ଏବେ 3 ମିନିଟ୍ ଖଣ୍ଡେ ପରେ ତେଲ ଭଲସେ ଗରମ ହେଇଯାଇଛି। ଆମେ ସେଥିରେ ଗୋଟା ଶୁଖିଲା ଲଙ୍କାକୁ ଏମିତି 2 ଖଣ୍ଡ କରି ଦେଇଦେବା। ଲଙ୍କା ଟିକେ ଫୁଟିଯିବା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେବା ଏବଂ 2 ମିନିଟ୍ ପରେ ସେଥିରେ ଏମିତି ଚୁନ ଚୁନ କରି କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଭଲସେ ଭାଜି ହେଇଯିବା ପାଇଁ ଆମେ ତାକୁ ଅଳ୍ପ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଅଳ୍ପ ସମୟ ପରେ ପିଆଜର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ଆମେ କାଟି ରଖିଥିବା କୁନ୍ଦୁରି ଏବଂ ଆଳୁକୁ ସେଥିରେ ଦେଇଦେବା ଏବଂ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ଭଜା ପରିମାଣରେ ଲୁଣ ଏବଂ ହଳଦୀ ଦେଇ ତାକୁ କିଛି ସମୟ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଏହା ଭିତରେ 10-12 ମିନିଟ୍ ହେଇଗଲାଣି। ଏବେ ଆମର ଭଜା ମସଲା ମଧ୍ୟ ପୁରା ଭଲସେ ଥଣ୍ଡା ହେଇଯାଇଛି। ଆମେ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ପୁରା ଚିକଣ କରି ବାଟିଦେବେ। ଏବେ ଆମେ ଭଜାର କଭର କାଢ଼ି ଟିକେ ଗୋଳେଇ ନେବା, କାରଣ ଭଜା ଭାଜିବା ସମୟରେ ବାରମ୍ବାର ଏହାକୁ ଏମିତି ନ ଗୋଳେଇଲେ ଭଜା ତଳେ ଲାଗିଯିବ ଏବଂ ଟେଷ୍ଟ ପିତା ଆସିବ। ତେଣୁ ଆମେ ଏହାକୁ ଏମିତି ମଝିରେ ମଝିରେ ଗୋଳେଇ ନେବା ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ 10-12 ମିନିଟ୍ ହେଇଯିବା ପରେ ଆଳୁ ଏବଂ କୁନ୍ଦୁରି ଭଲସେ ସିଝିଗଲାଣି ଏବଂ ତେଲରେ ଭଲସେ ଭାଜି ହେଇଗଲାଣି ମଧ୍ୟ। ଆମେ ଏବେ ଏହାକୁ ଆଉ ବେଶୀ ଡେରି କରିବାନି। ଏତିକି ଭାଜି ହେବା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଦେଖନ୍ତୁ, ଏବେ ଏହି ଷ୍ଟେଜ୍ରେ ଆମେ ବାଟି ରଖିଥିବା ମସଲାକୁ ଭଜାରେ ଦେଇଦେବା ଏବଂ ସେଇ ମସଲା ଧୁଆ ପାଣି ମଧ୍ୟ ଅଳ୍ପ ଟିକେ ଦେଇଦେବା। ଏବେ ସେଥିରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଲୁଣ 1 ଚାମଚ, ହଳଦୀ ଟିକେ ଏସବୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆମେ ଲୁଣ ହଳଦୀ ବେଶୀ ଦେବାନି, କାରଣ ଭଜା ଭାଜିବା ସମୟରେ ଆମେ କୁନ୍ଦୁରି ଏବଂ ଆଳୁ ପାଇଁ ଲୁଣ ହଳଦୀ ଦେଇ ଦେଇଛନ୍ତି। ତେଣୁ କମ୍ ଲୁଣ ହଳଦୀ ଦେଇ ତାକୁ ଆଉ କିଛି ସମୟ ଏମିତି ଘୋଡ଼େଇ ନେବା। ବର୍ତ୍ତମାନ 4 ମିନିଟ୍ ହେଇଯିବା ପରେ ଆମେ କଭର କାଢ଼ି ଚେକ୍ କରିବା। ଦେଖନ୍ତୁ, ତରକାରୀ ଏବେ ଧୀରେ ଧୀରେ ଫୁଟି ଆସୁଛି। ଏବେ ଏଇ ମସଲାକୁ ଆମେ ଆଉ କିଛି ସମୟ ଭଲସେ କଷିବା ପାଇଁ ଛାଡ଼ିଦେବା, କାରଣ ଆମେ ଯେକୌଣସି ଆଇଁଷ କିମ୍ବା ନିରାମିଷ ଆଇଟମ୍ ଆମେ କରନ୍ତି, ମସଲା ଯେତେ ଭଲ ଭାବରେ କଷି ହେଇଥାଏ ତରକାରୀର ସେତେ ଟେଷ୍ଟ ଭଲ ଆସିଥାଏ। ତେଣୁ ମସଲାକୁ ଆମେ ଭଲ ଭାବରେ କଷି ନେବା। ଆଉ ଅଳ୍ପ ସମୟ ପରେ ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇ ପୁରା ଶୁଖି ଆସିଲାଣି। ଯେହେତୁ ଆମେ ଏଟାକୁ ମସଲା ଗ୍ରେଭି ଟାଇପ୍ର ଟିକେ କରିବା, ସେଥିରେ ମୁଁ ଏମିତି ଟିକେ ଉଷୁମ ପାଣି ଦେଇ ଦେଇଛି, କାରଣ ଉଷୁମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ପାଣି ଦେଇ ସାରିବା ପରେ ମୁଁ ତାକୁ ଆଉ ଅଳ୍ପ ସମୟ ଛାଡ଼ିଛି। ଦେଖନ୍ତୁ, ଆଉ 2 ମିନିଟ୍ ପରେ ଏମିତି ପାଣି ବି ଭଲସେ ଫୁଟିଗଲାଣି। ଆମେ ଏହାକୁ ଆଉ ବେଶୀ ନ ଫୁଟେଇ ଏଥିରେ ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ଗରମା ଗରମ କୁନ୍ଦୁରି ମସଲା ଗ୍ରେଭି ବନିଯାଇଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଗରମ ଭାତ ସହିତ ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିଥାଏ। ଆଜିର ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।